ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଜି କାଳବୈଶାଖୀ ପ୍ରଭାବରେ ଜିଲ୍ଲାର ଅନେକ ସ୍ଥାନରେ ପ୍ରଚଣ୍ଡ ବର୍ଷା, ବଜ୍ରପାତ ଏବଂ 7 କିମି ବେଗରେ ପବନ ହେବାର ସମ୍ଭାବନା ଅଛି। ଆସନ୍ତା ମାର୍ଚ୍ଚ 24 ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିପାରେ। ମୁଖ୍ୟ ହେଡଲାଇନ୍ସ କାଳବୈଶାଖୀର ତାଣ୍ଡବ। ଗତ କିଛି ଦିନ ତଳେ ତରଞ୍ଜିଆ ବ୍ଲକର କିଆ, ତାଙ୍କଡ଼ା, ପାଣିପୋଷି ଏବଂ ଡୁମୁରିଆ ଗାଁରେ ଭୟଙ୍କର ଘୂର୍ଣ୍ଣିଝଡ଼ ଖୋଖେ ପାଇ ପ୍ରାୟ ବଣ୍ଡକି ଭାବରେ ଘର ନଷ୍ଟ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାର ପାଇଁ ନିଷ୍କ ହୋଇଛନ୍ତି। ରାଜନୈତିକ ହଲଚଲ। ବିଜୁ ଜନତା ଦଳ ବିଜେଡି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ଥାନା ଅନ୍ତର୍ଗତ ଭିଞ୍ଜୁଆ ଗାଁରେ ଜଣେ ଆଦିବାସୀ ନାବାଳିକାଙ୍କ ପ୍ରତି ହୋଇଥିବା ଅସଦାଚରଣ ଘଟଣାକୁ ନେଇ ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଛି। ସରକାରୀ ଯୋଜନା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନଙ୍କର ତ୍ରୁଟି ଯୋଗୁଁ ଟଙ୍କା ଆସିନାହିଁ ସେମାନଙ୍କ ପାଇଁ ଆଜି ରାତି ସୁଦ୍ଧା ଏକ ଫାଇନାଲ କରେକ୍ସନ ଲିଷ୍ଟ ପ୍ରକାଶ ପାଇବାର ସୂଚନା ରହିଛି।